ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଥିଲା ସଜବାଜ। ସଜବାଜରେ ମୋର ଥିଲା ଆଜି ଫେୟାର ଲଭଲି। ପ୍ରଥମେ ଫେୟାର ଲଭଲି ତାକୁ ଟିକେ ଟିପି ଦେଇଥିଲି। ଟିପି ଦେଇକି ଏପାଖ ସେପାଖ, ସେପାଖ ଏପାଖ ଲଗେଇଥିଲି। ପାଉଡ଼ର ବି ଏପଟେ ଡିଆଁ ମାରିକି ପଡ଼ୁଛି। ତାକୁ ଟିକେ ଧରି ଆଣିକି ତାକୁ ଟିକେ ଘଷି ଦେଇଥିଲି। ପାଉଡ଼ର ଟିକେ ଧୂଳି ଉଡ଼େଇ ଦେଇଥିଲି। ଉଡ଼େଇ ଦେଇକି ଦେଇକି ଥାପି ଦେଇଥିଲି। ଦେଖନ୍ତୁ, ଏମିତି ହିଁ ସଜ ହେବେ, ତାହେଲେ ସୁନ୍ଦର ଲାଗିବେ, ନହେଲେ ନାହିଁ, ସୁନ୍ଦର ଦେଖାଯିବେନି ଜମା। ଆଉ ୟାରି ଭିତରେ ମୋର ସଜ ସରିଯାଇଥିଲା ପାଉଡ଼ର। ତାପରେ ମୁଁ ବାହାରିଥିଲି ସିନ୍ଦୁର ଲଗେଇବାକୁ। ତ ସିନ୍ଦୁର ଲଗେଇଲା ସମୟରେ, ଏଇ ସମୟରେ ମୋ ଝିଅ ଦୌଡ଼ି ଆସିକି କହୁଥାଏ, "ମାମା, ମୋତେ ବି ଟିକେ ସିନ୍ଦୁର ଲଗେଇଦିଅ, ମୁଁ ବି ଟିକେ ସିନ୍ଦୁର ଲଗେଇବି, ତୋ ଭଳି ଟିକେ ସୁନ୍ଦର ଦେଖାଯିବ, ମୁଁ ପୁଣି ସୁନ୍ଦର ଦେଖାଯିବି।" ଏହାପରେ ଯାହା ବି ହଉ ବିନ୍ଦି ଟିକେ ଲଗେଇ ଦେଇଥିଲି। ଫାଇନାଲ୍ ଲୁକ୍ରେ ପଳେଇ ଆସିଥିଲି, ଦେଖନ୍ତୁ ସାଙ୍ଗମାନେ। ତାପରେ ରଙ୍ଗ ବେରଙ୍ଗର ଫୁଲ ଧରି ବାହାରିଲି ପୂଜା ପାଇଁ। ମୋ ଝିଅଙ୍କୁ ଦେଖନ୍ତୁ, ସିନ୍ଦୁର ଲଗେଇ ମା ମଙ୍ଗଳା ହେଇଯାଇଛି କେମିତି। ଏ ଭଗବାନ! ଏହାପରେ ଦୁଇ ଜଣ ଭିତରେ ଝଗଡ଼ାଝାଟି ଚାଲିଥିଲା। ମୋର ଝଗଡ଼ାଝାଟି ଭିତରେ ମୁଁ ମୋର ଚାଲିଲି ମୋର ଠାକୁର ପୂଜା କରିବାକୁ। ଏପଟେ ଠାକୁର ପୂଜା ବି ମୋର ସରିଯାଇଥିଲା। ତାପରେ ବାହାରିଥିଲି ଦୁଇଟା ମୁଡ଼ିକି ନେଇକି ଖାଇଦେବାକୁ। ଷ୍ଟାଇଲ୍ ମାରିକି ଖାଉ ଖାଉ ଖଣ୍ଡେ ଗଳି ପଡ଼ିଥିଲା। ତାପରେ ମୁଁ ଚାଲିଥିଲି ମୋର ରୋଷେଇ କରିବା ପାଇଁ।